ଆମେ ଝିଅ ବୋହୂଙ୍କୁ ସବୁ କାମ ଶିଖାଇଥାଉ। ଆମେ ଯେମିତି ସମସ୍ତେ ସମାନ ଏଠି। ଆମ ଅଞ୍ଚଳର ସବୁ ମଣିଷ ଆଖି ଖୋଲି ସ୍ୱପ୍ନ ଦେଖେ ସବୁ ସହରିଆଙ୍କ ଭଳି ହେବା ପାଇଁ। କିନ୍ତୁ ଜଣେ କାଠଗଣ୍ଡି କ'ଣ ଗଛ ହେଇ ମଞ୍ଜି ବୁଣିପାରିବ? ମୁଁ ପାହାଡ଼ିଆ ଲୋକ। ମୋ ପାଖକୁ ସବୁ ବ୍ୟବସ୍ଥା ବାଟବଣା ହେଇଯାଏ। ମୁଁ ସତ ପଛରେ ମିଛ ପ୍ରତିଶ୍ରୁତି ଜାଣି ବି ଚୁପ୍ ରହେ। ପ୍ରତ୍ୟେକ ପ୍ରାଣୀ ମୋ ପାଖରୁ ପ୍ରତ୍ୟେକ ଶସ୍ୟକୁ ଚିହ୍ନିଛି, ଯାହାକି ସୁସ୍ଥ ଜୀବନର ମୂଳମନ୍ତ୍ର। ମୁଁ ଜାଣେ ଯେ କିପରି ଭୂମିରୁ ବଞ୍ଚିବା। ମୁଁ ଜାଣେ ଯାହା ଅଛି ତାହାକୁ ଉପଯୋଗ କରି କିପରି ମଣିଷକୁ ଦାନା ମିଳିବ। ଏ ଭୂମି, ପାହାଡ଼, ଏ ଜଙ୍ଗଲ ମୋତେ ଯାହା ଆବଶ୍ୟକ ତାହା ଦେଇଛି। ଏକ ଅପରିଚାଳିତ ଦୁନିଆରେ ମୁଁ ବାସ କରେ। ମୁଁ ଏକ ଭିନ୍ନ ପ୍ରକାରର ପ୍ରାଣୀ। ମୁଁ କେବେ ଆଧୁନିକ ବର୍ବରମାନଙ୍କ ଦ୍ୱାରା ଫସିବି ନାହିଁ। ଆଶ୍ଚର୍ଯ୍ୟର ଜୀବନରେ ମୁଁ ଘାଣ୍ଟି ହେବି ନାହିଁ। ମୋ ଘର ଜଙ୍ଗଲର ଅଧୀନ। ଯେତେବେଳେ ଯାହାର ଇଚ୍ଛା ମୋତେ ବିସ୍ଥାପିତ କରେଇ କାରଖାନା ବସାନ୍ତି ଆଉ କାଗଜ ଛପାଯାଏ, ସେ ଆମ ପୋତିଥିବା ୟୁକାଲିପଟାସ୍ ଗଛରୁ, କିନ୍ତୁ ଆମ ପାଇଁ ନୁହେଁ, ବରଂ ସହରର ପିଲା ପାଇଁ। କାହିଁ କେତେ ଦୂରରେ ସ୍କୁଲ ଆଉ ହସ୍ପିଟାଲ। କେହି ଯିବାକୁ ଭାବିଲେ ବି ବହୁତ କଷ୍ଟରେ ଯାଇ ପହଞ୍ଚି ପୁଣି ଫେରି ଆସୁ। ଆମ ବିଲ, ଆମ ଜଙ୍ଗଲ ଔଷଧ ଆମକୁ ଭଲ ଲାଗେ। ଆମେ ନାଚ ଗୀତ ମଉଜ ଆମ ପାଇଁ ବନ୍ଧୁ। ଆମର ଭଲ, ଆମେ ବାହାର ବାବୁମାନଙ୍କୁ ଭଲ ପାଉନା। ଆମେ ଏମିତି ଖୁସି ଅଛୁ। ଆମର ଦୁଃଖ, ଚିନ୍ତା, ବଡ଼ ଆଶା କିଛି ଦରକାର ନାହିଁ। ଆମେ ଶାନ୍ତିରେ ଗଣ୍ଡେ ଖାଇ ଭଲରେ ଶୋଇବା ଆମେ ଶିଖିଛୁ। ମୋ ମାଟି ମା, ମୋ ଜଙ୍ଗଲ ମା, ମୋ ପାହାଡ଼ ମା, ମୋ ଦେବୀ ମା ପାଇଁ ମୁଁ ଖଟିବି, ତାକୁ ରକ୍ଷା କରିବି ଆଉ ଦରକାର ପଡ଼ିଲେ ଜୀବନ ହାରିବି। ଆଉ ଏ ପାଠୁଆ ନେତା ବାବୁଙ୍କ ସହ ମୁଁ ଲଢ଼ିବି। ଏ ଜଙ୍ଗଲ ମାଠୁ କିନ୍ତୁ ଦୂରେଇବିନି। ମୋ ପାଇଁ ଏଇ ଜଙ୍ଗଲ, ଏଇ ପାହାଡ଼, ମୋ ପାଇଁ ମୋ ମା ମୋର ସ୍ୱର୍ଗ। ସ୍ମୃତି।